ବୋଧେ ଆଉ ସେଇଠି ଅପା ତମ ଦିଅରଙ୍କ ଠାରୁ ମୁଁ 10 ଟଙ୍କା ଆଣିଥିଲି ଜାଣିଲ। ଚାଲ ଟିକେ ଗୁପଚୁପ ଖାଇବା। ଚାଲ ସେଇଠି ଭାଇ ନା 10 ଟଙ୍କାରେ ଗୁପଚୁପ ଦବ ତ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଭାଇ ନା ଟିକେ ରାଗ କରିକି ଦିଅ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଏଇଠି ଭାଇ ନା ଆମର କେତେ ଟଙ୍କା ହେଲା? 10 ଟଙ୍କା ହେଲା। କଣ ହେଲା? କୁମୁଦି କେତେଟା ଖାଇଛୁ ଲୋ? ମୁଁ ତ 2ଟା ଖାଇଛି। ମୁଁ ତ 5ଟା ଖାଇଛି। ଭାଇ ନା 7ଟା ଗୁପଚୁପ 10 ଟଙ୍କା। କଣ ଚଢି ଯାଉଛ? ହଇତ ଜଣା ମାଇକିନା ନା କଣ? କହିଲ କୁମୁଦି ଇଏ କଣ ଆମକୁ ଘଇ ତାତଟା ମାଇକିନା କହିଲାଣି। ଚାଲ ଏଠୁ। ପଇସା କିଛି ନାହିଁ। ନିହାତି ହଇତ ଜଣା ମାଇକିନା।